ଆଜି ଆମେ ଏମିତି ଏକ ରୋଚକ ରାଜନୈତିକ ଯାତ୍ରା ଉପରେ କଥା ହେବା ଯାହା ପ୍ରାୟ 2 ଦଶନ୍ଧି ଧରି ବ୍ୟାପିଛି। ଟିକେ ଭାବନ୍ତୁ ତ, ଜଣେ ବ୍ୟକ୍ତି ଯିଏ ଦିନେ ଲୋକଲୋଚନରୁ ବହୁ ଦୂରରେ ଏକାନ୍ତ ଜୀବନ ବିତାଉଥିଲେ, ସେ କିପରି ଆଜି ଭାରତର ସଂସଦରେ ବିରୋଧୀ ଦଳର ମୁଖ୍ୟ ନେତା ଭାବେ ଛିଡ଼ା ହୋଇଛନ୍ତି। ଏହି ବିବର୍ତ୍ତନ କୌଣସି ସିନେମା କାହାଣୀଠାରୁ କମ୍ ନୁହେଁ। ତେବେ ଆସନ୍ତୁ ଏକ ଜୀବନୀକାରର ଦୃଷ୍ଟିକୋଣରୁ ଏହି ଆକର୍ଷଣୀୟ ଯାତ୍ରାକୁ ଟିକେ ପାଖରୁ ବୁଝିବା। ବର୍ତ୍ତମାନ ଏହି ଦୁଇଟି ସମୟକୁ ଟିକେ ତୁଳନା କରି ଦେଖିବା। କେତେ ଆଶ୍ଚର୍ଯ୍ୟର କଥା ନା! ଗୋଟିଏ ପଟେ 1990 ଦଶକର ସମୟ, ଯେତେବେଳେ ସେ ଲଣ୍ଡନର ପ୍ରତିଷ୍ଠିତ ମନିଟର ଗ୍ରୁପରେ ଜଣେ ପ୍ରାଇଭେଟ୍ ବିଜନେସ୍ କନସଲ୍ଟାଣ୍ଟ ବା ବ୍ୟବସାୟ ପରାମର୍ଶଦାତା ଭାବରେ କାମ କରୁଥିଲେ। ଆଉ ଅନ୍ୟପଟେ ସିଧା 2024 ମସିହା, ଏବେ ସେ ସମ୍ପୂର୍ଣ୍ଣ ରୂପେ ଏକ ସାର୍ବଜନୀନ ଭୂମିକାରେ ଅଛନ୍ତି। ସଂସଦରେ ଠିଆ ହୋଇ ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି। ବାସ୍ତବରେ ଏହି ଦୁଇଟି ଚିତ୍ର ମଧ୍ୟରେ ଥିବା ପାର୍ଥକ୍ୟ ହିଁ ଆମକୁ ତାଙ୍କ ଜୀବନର ସବୁଠୁ ବଡ଼ ପରିବର୍ତ୍ତନ ବିଷୟରେ କହିଦେଉଛି। ଆଚ୍ଛା, ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିବା। ରାଜବଂଶ ଏବଂ ପରାମର୍ଶଦାତା। ଭାରତର ସବୁଠାରୁ ପ୍ରଭାବଶାଳୀ ନେହେରୁ ଗାନ୍ଧୀ ପରିବାରରୁ ଆସିଥିଲେ ମଧ୍ୟ ତାଙ୍କ ପିଲାଦିନ ଏବଂ ପ୍ରାରମ୍ଭିକ ଜୀବନ କିନ୍ତୁ ଆମ ଆଖି ସାମ୍ନାରୁ ବହୁତ ଦୂରରେ, ବେଶ୍ ସୁରକ୍ଷିତ ଘେର ଭିତରେ ବିତିଥିଲା। ଏହାର ମୁଖ୍ୟ କାରଣ ଥିଲା ପରିବାରରେ ଘଟିଥିବା 2ଟି ଅତି ମର୍ମନ୍ତୁଦ ରାଜନୈତିକ ହତ୍ୟାକାଣ୍ଡ। ସୁରକ୍ଷା ପ୍ରତି ବିପଦ ଥିବାରୁ ତାଙ୍କୁ ସାଧାରଣ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା। ତେଣୁ ତାଙ୍କର ପ୍ରାରମ୍ଭିକ ଦିନଗୁଡ଼ିକ ରାଜନୀତିଠାରୁ ପୁରା ଦୂରରେ ଥିଲା। ଏହି ଟାଇମ୍ଲାଇନ୍ ଉପରେ ଟିକେ ନଜର ପକାନ୍ତୁ। 1989ରେ ସେ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରେ ଆଡମିସନ୍ ନେଲେ। ଜାଣିଛନ୍ତି କି, ସେ ଜାତୀୟ ସ୍ତରର ସୁଟିଂ ପ୍ରତିଯୋଗିତାରେ ନିଜ ଦକ୍ଷତା ବଳରେ ସ୍ପୋର୍ଟସ୍ କୋଟାରେ ସେଠାରେ ସ୍ଥାନ ପାଇଥିଲେ। କିନ୍ତୁ ପିତାଙ୍କ ହତ୍ୟା ପରେ ପୁଣି ସୁରକ୍ଷା କାରଣରୁ ତାଙ୍କୁ ଆମେରିକା ଯିବାକୁ ପଡ଼ିଲା। ସେଠାରେ ସେ 1994ରେ ରୋଲେନ୍ସ କଲେଜରୁ BA ଏବଂ ତାପରେ 1995ରେ କେମ୍ବ୍ରିଜରୁ ଡେଭଲପମେଣ୍ଟ ଷ୍ଟଡିଜରେ MPhil ଶେଷ କଲେ। ଏହି ଏଲିଟ୍ ଏଜୁକେସନ୍ ବା ଉଚ୍ଚଶିକ୍ଷା ପରେ ସେ ସିଧା କର୍ପୋରେଟ୍ ଦୁନିଆରେ ପାଦ ଦେଇଥିଲେ। ଆଉ 2002ରେ ମୁମ୍ବାଇରେ ବ୍ୟାକଅପ୍ ସର୍ଭିସେସ୍ ନାମକ ଏକ ଟେକ୍ନୋଲୋଜି ଓ ପରାମର୍ଶଦାତା କମ୍ପାନୀ ପ୍ରତିଷ୍ଠା କରିଥିଲେ। ଅର୍ଥାତ୍ ତାଙ୍କର ପ୍ରାରମ୍ଭିକ ଭିତ୍ତିଭୂମି ରାଜନୀତିର ହଟ୍ଟଗୋଳରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ତେବେ ଆସନ୍ତୁ ଆମର ଦ୍ୱିତୀୟ ଅଧ୍ୟାୟକୁ ଯିବା, ଯୁବ ରାଜନୀତିର ପୁନର୍ଗଠନ। 2004 ମସିହାରେ ଆମେଠିରୁ ନିର୍ବାଚନ ଲଢ଼େଇ ରାଜନୀତିରେ ପାଦ ଦେବା ପରେ ସେ ସିଧାସଳଖର ଦଳର ଯୁବ ସଂଗଠନକୁ ନୂଆ ରୂପ ଦେବାରେ ଲାଗିପଡ଼ିଥିଲେ। ଆଉ ତାର ଫଳାଫଳ କ'ଣ ଥିଲା ଜାଣନ୍ତି? 25 ଲକ୍ଷ। ହଁ, ଠିକ୍ ଶୁଣିଲେ ଆପଣ। ଇଣ୍ଡିଆନ୍ ୟୁଥ୍ କଂଗ୍ରେସ ଏବଂ NSUI ଭଳି ଛାତ୍ର ସଂଗଠନରେ ସେ ଏକ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ କଲେ। ଆଉ ଦେଖୁ ଦେଖୁ ଯୁବ ସଂଗଠନର ସଦସ୍ୟ ସଂଖ୍ୟା ମାତ୍ର 2 ଲକ୍ଷରୁ ସିଧା 25 ଲକ୍ଷରେ ପହଞ୍ଚିଗଲା। ଏହା ସେହି ସମୟ ଥିଲା ଯେତେବେଳେ ସେ ନିଜେ ସାରା ଦେଶ ବୁଲି ବୁଲି ଯୁବବର୍ଗଙ୍କୁ ଯୋଡ଼ିବାର ପ୍ରୟାସ ଆରମ୍ଭ କରିଥିଲେ। ଏହି ବିରାଟ ସଂଖ୍ୟା ଗୋଟିଏ କଥା ସ୍ପଷ୍ଟ କରେ ଯେ ତାଙ୍କ ନେତୃତ୍ୱର ପ୍ରଥମ ଦିନରୁ ହିଁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଏବଂ ଯୁବଗୋଷ୍ଠୀଙ୍କ ସହ ସିଧାସଳଖ ଯୋଡ଼ି ହେବା ଉପରେ ତାଙ୍କର ପୁରା ଫୋକସ୍ ଥିଲା। ଏବେ ଆଲୋଚନା କରିବା ତୃତୀୟ ଅଧ୍ୟାୟ, ନିର୍ବାଚନୀ ଆହ୍ୱାନ ଏବଂ ପରିବର୍ତ୍ତନ। ରାଜନୀତିର ରାସ୍ତା କେବେ ବି ସିଧା ବା ସହଜ ନୁହେଁ, ଆଉ ତାଙ୍କ କ୍ଷେତ୍ରରେ ମଧ୍ୟ ଏହା ଅଲଗା ନଥିଲା। ତାଙ୍କୁ ଅନେକ କଠିନ ସମୟ ଦେଇ ଗତି କରିବାକୁ ପଡ଼ିଥିଲା। ଦଳର ନେତୃତ୍ୱ ନେଉଥିବା ବେଳେ 2014 ଏବଂ 2019 ସାଧାରଣ ନିର୍ବାଚନ ତାଙ୍କ ପାଇଁ ବଡ଼ ବିପର୍ଯ୍ୟୟ ଆଣିଦେଇଥିଲା। ଏହି ତଥ୍ୟକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। 2004ରେ ସେ ଯେଉଁ ଆମେଠି ଆସନର ପାଖାପାଖି 3 ଲକ୍ଷ ଭୋଟ ବ୍ୟବଧାନରେ ଜିତିଥିଲେ, 2014 ବେଳକୁ ସେହି ବ୍ୟବଧାନ ଖସି ଆସି 1 ଲକ୍ଷରେ ପହଞ୍ଚିଗଲା। ଆଉ ତାପରେ 2019ରେ ନିଜ ପରିବାରର ସେହି ପାରମ୍ପରିକ ଦୁର୍ଗରେ ତାଙ୍କୁ 55,000ରୁ ଅଧିକ ଭୋଟରେ ହାରିବାକୁ ପଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି 2019 ନିର୍ବାଚନରେ ହିଁ ସେ କେରଳର ୱାୟନାଡ୍ ଆସନରୁ 4 ଲକ୍ଷରୁ ଅଧିକ ଭୋଟରେ ଏକ ବିରାଟ ବିଜୟ ହାସଲ କରିଥିଲେ। ଏହା ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ବାଧ୍ୟତାମୂଳକ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସ୍ଥାନାନ୍ତର ଥିଲା। ଆଉ କଥା କେବଳ ନିର୍ବାଚନୀ ପରାଜୟରେ ସୀମିତ ନଥିଲା। ମାର୍ଚ୍ଚ 2023ରେ ତାଙ୍କୁ ଆଉ ଏକ ବହୁତ ବଡ଼ ଝଟକା ଲାଗିଲା। ଏକ ନିର୍ବାଚନୀ ରାଲିରେ ମୋଦି ସାଙ୍ଗିଆକୁ ନେଇ ସେ ଦେଇଥିବା ଏକ ମନ୍ତବ୍ୟ ପାଇଁ ସୁରଟର ଏକ କୋର୍ଟ ତାଙ୍କୁ ମାନହାନି ମକଦ୍ଦମାରେ ଦୋଷୀ ସାବ୍ୟସ୍ତ କରି ସିଧା 2 ବର୍ଷର ଜେଲ୍ ଦଣ୍ଡ ଶୁଣାଇଲେ। ନିୟମ ଅନୁସାରେ ଏହା ସାଙ୍ଗେ ସାଙ୍ଗେ ତାଙ୍କୁ ସଂସଦର ସଦସ୍ୟ ପଦରୁ ଅଯୋଗ୍ୟ ଘୋଷଣା କରିଦେଲା। ଅବଶ୍ୟ ପରେ ଭାରତର ସୁପ୍ରିମକୋର୍ଟ ଏହି ଦଣ୍ଡାଦେଶ ଉପରେ ରୋକ ଲଗାଇବାରୁ ସେ ପୁଣି ଥରେ ସଂସଦକୁ ଫେରିପାରିଥିଲେ। କିନ୍ତୁ ଏହି ଘଟଣା ସେତେବେଳେ ଜାତୀୟ ରାଜନୀତିରେ ଏକ ବଡ଼ ହଇଚଇ ସୃଷ୍ଟି କରିଥିଲା। ତାପରେ ଆସିଲା ଅଧ୍ୟାୟ 4, ତୃଣମୂଳ ସ୍ତରରେ ରୂପାନ୍ତର। ଏହି ଯେଉଁ ଲଗାତାର ବିପର୍ଯ୍ୟୟ ଏବଂ ପ୍ରତିବନ୍ଧକ ଆସିଲା, ତାହା ପ୍ରକୃତରେ ଏକ ବଡ଼ ରଣନୈତିକ ପରିବର୍ତ୍ତନ ପାଇଁ ନୂଆ ରାସ୍ତା ମଧ୍ୟ ଖୋଲିଦେଲା। ଆମେ ସମସ୍ତେ ଜାଣୁ ଯେ କୌଣସି ବଡ଼ ଧକ୍କା ଅନେକ ସମୟରେ ଏକ ନୂଆ ରାସ୍ତା ଦେଖାଏ, ଠିକ୍?
ଏବେ ତାଙ୍କର ମୂଳ ଲକ୍ଷ୍ୟ ଥିଲା ପାରମ୍ପରିକ ଗଣମାଧ୍ୟମକୁ ପଛରେ ପକାଇ ସିଧାସଳଖ ସାରା ଦେଶର ଲୋକଙ୍କ ସହ ଯୋଡ଼ି ହେବା, ଆଉ ସେଇଠୁ ହିଁ ଆରମ୍ଭ ହେଲା ଭାରତ ଯୋଡ଼ୋ ଯାତ୍ରା। ସେପ୍ଟେମ୍ବର 2022ରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା କେତେ ବିଶାଳ ଥିଲା ଟିକେ ଭାବନ୍ତୁ ତ। 137 ଦିନ ଧରି ଚାଲିଥିବା ଏହି ଯାତ୍ରା 12ଟି ରାଜ୍ୟ ଦେଇ ପ୍ରାୟ 4080 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା। ଏହା ପରେ ପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ମଧ୍ୟ କରାଯାଇଥିଲା। ଏହି ଅଭିନବ ପ୍ରୟାସର ସବୁଠୁ ବଡ଼ ସଫଳତା ଥିଲା ଯେ ଏହା ତାଙ୍କୁ ଲୋକଙ୍କର ଖୁବ୍ ପାଖକୁ ନେଇଯାଇଥିଲା ଆଉ ତାଙ୍କୁ ଜଣେ ପ୍ରକୃତ ଜନନେତା ବା ମାସ୍ ମୋବିଲାଇଜର ଭାବରେ ଦେଶ ସାମ୍ନାରେ ଛିଡ଼ା କରାଇଥିଲା। ଏବେ ଆସନ୍ତୁ ଆମର ପଞ୍ଚମ ଅଧ୍ୟାୟକୁ, ବିଧାୟକୀୟ ଲକ୍ଷ୍ୟ ଏବଂ ନୀତି। ରାସ୍ତାରୁ ଉଠି ସଂସଦ ଭିତରେ ତାଙ୍କର ପ୍ରାଥମିକତା କ'ଣ ରହିଆସିଛି, ଚାଲନ୍ତୁ ତାହା ଉପରେ ଟିକେ ନଜର ପକାଇବା। ଏଠାରେ ଆମେ ତାଙ୍କର ସବୁଠାରୁ ବଡ଼ ଦାବି ବିଷୟରେ ଦେଖିପାରିବା, ଦେଶବ୍ୟାପୀ ଜାତିଭିତ୍ତିକ ଜନଗଣନା। ସମାଜରେ ଏକ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ଏବଂ ଅର୍ଥନୈତିକ ସ୍ତରରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଏହି ଗଣନା କେତେ ଜରୁରୀ ସେ କଥା ସେ ସଂସଦରେ ବାରମ୍ବାର ଦୋହରାଇ ଆସିଛନ୍ତି। ଆଉ ସବୁଠୁ ମଜାଦାର କଥା ହେଉଛି ତାଙ୍କର ଏହି ଲଗାତାର ଚାପର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା। ଏପ୍ରିଲ 2025 ବେଳକୁ କେନ୍ଦ୍ର ସରକାର ଏହି ପଦକ୍ଷେପକୁ ଗ୍ରହଣ କରୁଥିବା ଘୋଷଣା କରିଥିଲେ। ଏହାକୁ ନିଶ୍ଚିତ ଭାବେ ତାଙ୍କର ଏକ ବଡ଼ ବିଧାୟକୀୟ ସଫଳତା ବୋଲି କୁହାଯାଇପାରେ। ଏହା ସହିତ ମହିଳା ସଶକ୍ତିକରଣ ଏବଂ ଲିଙ୍ଗଗତ ସମାନତାକୁ ନେଇ ତାଙ୍କର ଭିଜନ ପୂରା ସ୍ପଷ୍ଟ। ତାଙ୍କର ମୁଖ୍ୟ ଲକ୍ଷ୍ୟଗୁଡ଼ିକ ହେଲା 33% ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା, ଆଗାମୀ 10 ବର୍ଷ ଭିତରେ ଦେଶରେ ଅତିକମ୍ରେ 50% ମହିଳା ମୁଖ୍ୟମନ୍ତ୍ରୀ ତିଆରି କରିବା ଏବଂ କିନ୍ନର ସମ୍ପ୍ରଦାୟକୁ ରାଜନୀତିର ମୁଖ୍ୟ ସ୍ରୋତକୁ ଆଣିବା। ଏକ ଉଦାହରଣ ଦେଖନ୍ତୁ, ନିଜ ଦଳରେ ଜଣେ କିନ୍ନର ମହିଳାଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦେଇ ସେ ପ୍ରମାଣ କରିଦେଇଛନ୍ତି ଯେ ସେ କେବଳ କଥା କହୁନାହାନ୍ତି ବରଂ କାମରେ ବି କରି ଦେଖାଉଛନ୍ତି। ଏହା ତାଙ୍କର ସେହି ପ୍ରାରମ୍ଭିକ ଯୁବ ସଂଗଠନ ଦିନର ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ମାନସିକତାକୁ ଦର୍ଶାଉଛି। ଆଉ ଗୋଟିଏ ପ୍ରସଙ୍ଗ ଯାହାକୁ ଆମେ ଆଦୌ ଅଣଦେଖା କରିପାରିବା ନାହିଁ, ତାହା ହେଉଛି ପରିବେଶ। ପରିବେଶ ଏକ ରାଜନୈତିକ ପ୍ରସଙ୍ଗ ହେବା ଉଚିତ। ଏହି ଗୋଟିଏ ବାକ୍ୟ ତାଙ୍କ ବିଚାରଧାରାକୁ ସ୍ପଷ୍ଟ କରିଦିଏ। ସେ ଜଳବାୟୁ ନୀତିରେ ସଂସ୍କାର ଏବଂ ରିନ୍ୟୁଏବଲ୍ ଏନର୍ଜି ବା ନବୀକରଣଯୋଗ୍ୟ ଶକ୍ତି ଉପରେ ବିଶେଷ ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣମାନେ ହୁଏତ ଜାଣିଥିବେ ସେ 2020ରେ ଡ୍ରାଫ୍ଟ ପରିବେଶ ପ୍ରଭାବ ଆକଳନ ବା EIA ନିୟମକୁ କଡ଼ା ସମାଲୋଚନା କରିଥିଲେ। ଏହା ପ୍ରକୃତି ଏବଂ ଆମ ଭବିଷ୍ୟତ ପାଇଁ ବିପଜ୍ଜନକ ବୋଲି ଦର୍ଶାଇ ସେ ସ୍ଥାୟୀ ଅର୍ଥନୈତିକ ଅଭିବୃଦ୍ଧି ସପକ୍ଷରେ ନିଜର ସ୍ୱର ଉତ୍ତୋଳନ କରିଥିଲେ। ବର୍ତ୍ତମାନ ଆସନ୍ତୁ ତାଙ୍କର ଅର୍ଥନୈତିକ ନୀତିଗୁଡ଼ିକ ଉପରେ ଟିକେ ନଜର ପକାଇବା। ସେ କ୍ରୋନି କ୍ୟାପିଟାଲିଜମ ଅର୍ଥାତ୍ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପ୍ରତି ସରକାରଙ୍କର ଅତ୍ୟଧିକ ଅନୁଗ୍ରହକୁ ନେଇ କ୍ରମାଗତ ଭାବେ ପ୍ରଶ୍ନ ଉଠାଇ ଆସିଛନ୍ତି। ତାଙ୍କର ସିଧାସଳଖ ଅଭିଯୋଗ ରହିଛି ଯେ ସରକାରୀ ନୀତିଗୁଡ଼ିକ କେବଳ କିଛି ହାତଗଣତି ବିଲିନିୟରଙ୍କ ଫାଇଦା ପାଇଁ କରାଯାଉଛି। ସେ ବିମୁଦ୍ରୀକରଣକୁ ଏକ ବଡ଼ ବିପର୍ଯ୍ୟୟ ବୋଲି ମଧ୍ୟ କହିଥିଲେ। ଅକ୍ସଫାମ୍ ଭଳି ସଂସ୍ଥାର ରିପୋର୍ଟକୁ ଉଦାହରଣ ଭାବେ ନେଇ ଦେଶରେ କିପରି ଆର୍ଥିକ ଅସମାନତା ବଢ଼ୁଛି ଏବଂ କିଛି ବ୍ୟବସାୟୀଙ୍କ ଉପରେ ସରକାରଙ୍କର କୃପାଦୃଷ୍ଟି ସାଧାରଣ ବଜାରକୁ ପ୍ରଭାବିତ କରୁଛି, ସେ ବିଷୟରେ ସେ ବାରମ୍ବାର ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏସବୁ ବାହାରେ ସଂସଦର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିରେ ତାଙ୍କର କାମ କଥା ମଧ୍ୟ ବିଚାରକୁ ନେବା ଆବଶ୍ୟକ। ଦେଖନ୍ତୁ, ଗୃହ ବ୍ୟାପାର, ବୈଦେଶିକ ବ୍ୟାପାର ଏବଂ ବିଶେଷ କରି ପ୍ରତିରକ୍ଷା ସମ୍ପର୍କିତ ଷ୍ଟାଣ୍ଡିଂ କମିଟିରେ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି। ଏହା ତାଙ୍କୁ ଜାତୀୟ ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଏକ ଗଭୀର ନୀତିଗତ ଦକ୍ଷତା ପ୍ରଦାନ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଜଣେ ବିରୋଧୀ ନେତା ହିସାବରେ ସେ କେବଳ ସରକାରଙ୍କୁ ସମାଲୋଚନା କରିନାହାନ୍ତି ବରଂ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ନିଜକୁ ଗଭୀର ଭାବେ ନିୟୋଜିତ କରିଛନ୍ତି। ଆଉ ଏବେ ଆମେ ପହଞ୍ଚିଗଲେ ଆମର ଶେଷ ଅଧ୍ୟାୟରେ, ବିରୋଧୀ ଦଳର ନେତା। ଏତେ ସବୁ ଉତ୍ଥାନ ପତନ, ଘାତ ପ୍ରତିଘାତ ଏବଂ ରଣନୀତିକ ପରିବର୍ତ୍ତନ ପରେ ଆଜି ସେ ଲୋକସଭାର 12ତମ ବିରୋଧୀ ଦଳ ନେତା ଭାବରେ ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ବିରୋଧୀ ଦଳ ମୁଖ୍ୟ ନେତା ହେବା ପରେ ମଧ୍ୟ ସରକାରଙ୍କ ଉପରେ ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ବଜାୟ ରହିଛି। ଅଗଷ୍ଟ 2025ର ଏହି ଘଟଣାକୁ ହିଁ ନିଅନ୍ତୁ। ଭୋଟ ଚୋରିର ଏକ ବଡ଼ ଅଭିଯୋଗ ଆଣି ସେ ସରକାରଙ୍କ ଉତ୍ତରଦାୟିତ୍ୱ ଏବଂ ଆମ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ଭୋଟର ତାଲିକାରେ ବ୍ୟାପକ ନକଲି ପଞ୍ଜୀକରଣ ହୋଇଥିବା ନେଇ ସେ ପ୍ରମାଣ ଉପସ୍ଥାପନ କରିବା ସହ ଦେଶବ୍ୟାପୀ ନିର୍ବାଚନର ଅଖଣ୍ଡତା ରକ୍ଷା ପାଇଁ ଏକ ନୂଆ ଆନ୍ଦୋଳନ ମଧ୍ୟ ଛିଡ଼ା କରିଛନ୍ତି। ଏହା ପ୍ରମାଣ କରେ ଯେ ବିରୋଧୀ ଭୂମିକାରେ ସେ କେତେ ସକ୍ରିୟ ଅଛନ୍ତି। ବନ୍ଧୁଗଣ, ଏହି ସବୁ ଆଲୋଚନା ପରେ ଏବେ ଆମର ସାମ୍ନାରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଜଣେ ଘରୋଇ ବ୍ୟବସାୟ ପରାମର୍ଶଦାତାରୁ ଆରମ୍ଭ କରି ଆମେଠିରୁ ୱାୟାନାଡ଼ ଦେଇ ରାସ୍ତାରେ ହଜାର ହଜାର କିଲୋମିଟର ପଦଯାତ୍ରା କରି ଜଣେ ମାସ୍ ମୋବିଲାଇଜର ବା ଜନନେତା ପାଲଟିବା ପର୍ଯ୍ୟନ୍ତ ଏହି 2 ଦଶନ୍ଧିର ଲମ୍ବା ବିବର୍ତ୍ତନ ଭାରତୀୟ ସଂସଦୀୟ ଗଣତନ୍ତ୍ରର ଭବିଷ୍ୟତ ପାଇଁ ପ୍ରକୃତରେ କ'ଣ ସୂଚାଉଛି? ଏହି ଦୀର୍ଘ ଯାତ୍ରାରେ
ତାଙ୍କର ଯେଉଁ ରଣନୈତିକ ପରିବର୍ତ୍ତନ ଆସିଛି ତାହା ଆଗାମୀ ଦିନରେ କି ପ୍ରଭାବ ପକାଇବ ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତନର ବିଷୟ। ଆଉ ହଁ, ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ତାଙ୍କ ଜୀବନର ପରବର୍ତ୍ତୀ ଅଧ୍ୟାୟ କିପରି ହେବ ତାହା ଦେଖିବା ମଧ୍ୟ ବେଶ୍ ଉତ୍ସାହଜନକ ହେବ। ଆଜିର ଏହି ବିଶ୍ଳେଷଣରେ ବାସ୍ ଏତିକି। ଆମ ସହ ଯୋଡ଼ି ହୋଇ ଏହି ସମ୍ପୂର୍ଣ୍ଣ କାହାଣୀକୁ ବୁଝିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।